ଇନଫେକ୍ସନ ପାଇଁ ଯେତେ ସେମାନଙ୍କୁ ନାହିଁ, ତାଙ୍କର ପୋଷ୍ଟ କୋଭିଡ୍ ସିଣ୍ଡ୍ରୋମ୍ ଗୋଟେ କହୁଛନ୍ତି, ଲଙ୍ଗ୍ କୋଭିଡ୍ ବି ତାକୁ କହୁଛନ୍ତି, ତାଙ୍କର ରୋଗରୁ ରିକଭରି ହେଇକି ସେମାନେ ଆସିଗଲେ ଘରକୁ, କିନ୍ତୁ ତାଙ୍କର ଦେହର ମଲ୍ଟିପୁଲ୍ ପ୍ରୋବ୍ଲେମ୍ ଗୁଡ଼ା ଲାଗି ରହୁଛି। ସବୁଠୁ ମାନେ ଗୋଟେ ମେନ୍ ପ୍ରୋବ୍ଲେମ୍ ଯେଉଁଟା ରହୁଛି ସେଇଟା ହେଉଛି ଆଙ୍ଗଜାଇଟି ଆଉ ଷ୍ଟ୍ରେସ୍, ସେଇଟା ଗୋଟେ ଲୋକଙ୍କ ଭିତରେ ରହୁଛି। ଦ୍ୱିତୀୟ କଥା ହେଲା କାଶ ଆଉ ବ୍ରେଥଲେସନେସ୍ କେତେ ଜଣଙ୍କ ଲାଗିକି ରହୁଛି, ଲସ୍ ଅଫ୍ ସ୍ମେଲ୍ ଆଉ ଟେଷ୍ଟ ବି ଲାଗିକି ରହୁଛି। ଆଉ ଗୋଟେ ହେଲା ଫ୍ୟାଟିଗ୍, ସେଇଟା ସବୁଠୁ କମନ୍ ଯେଉଁଟା ହେଉଛି ଆପଣଙ୍କ କ'ଣ କହିଲେ ହାଲିଆ ଲାଗିବ, କାମ କରିବାକୁ ଇଚ୍ଛା ନ ହେବା, ସେଗୁଡ଼ା ଗୋଟେ ବହୁତ କମନ୍ ରହୁଛି। ଲ୍ୟାକ୍ ଅଫ୍ ସ୍ଲିପ୍ ଆସୁଛି, ଏଇସବୁ ପ୍ରୋବ୍ଲେମ୍ ଗୁଡ଼ା ରହୁଛି। ତେଣୁ ସେଥିଲାଗି ବାରମ୍ବାର ସେମାନେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି। ତେଣୁ ଏଥିଲାଗି କ'ଣ କହିଛି, ପୋଷ୍ଟ କୋଭିଡ୍ କ୍ଲିନିକ୍ ବି ଡିଫରେଣ୍ଟ ହସ୍ପିଟାଲରେ ଖୋଲିଲାଣି, ଇଭେନ୍ ଗଭର୍ଣ୍ଣମେଣ୍ଟ ସେଟ୍ ଅଫ୍ ହସ୍ପିଟାଲ ଗୁଡ଼ାକରେ ବାହାରେ ଦିଲ୍ଲୀ ଫିଲ୍ଲୀରେ ତାଙ୍କର ସବୁ ଖୋଲିଗଲାଣି ପୋଷ୍ଟ କୋଭିଡ୍ କ୍ଲିନିକ୍। ମୋ ମତରେ ଆମର ବି ଏଠି ଖୋଲିବା ଦରକାର, 6 ନମ୍ବର ଆଟଲିଷ୍ଟ ଏମ୍ସରେ ଏସ୍ସିବିରେ ଆମର ପୋଷ୍ଟ କୋଭିଡ୍ କ୍ଲିନିକ୍ ଖୋଲିବା ଦରକାର। ଆପୋଲୋରେ ବୋଧେ ସେମାନେ ଗୋଟେ ଖୋଲିଛନ୍ତି ପୋଷ୍ଟ କୋଭିଡ୍ କ୍ଲିନିକ୍, ସୋ ଦ୍ୟାଟ୍ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର କୋଭିଡ୍ ପରେ ଯାହା ଯାହା ପ୍ରୋବ୍ଲେମ୍ ନେଇଛି, ତାଙ୍କୁ ସେଇଟାକୁ ଆଟଲିଷ୍ଟ ଆମେ ତାଙ୍କୁ ଦେଖିପାରିବା କ'ଣ ତାଙ୍କ ପ୍ରୋବ୍ଲେମ୍ ହେଇଛି, ତାକୁ ଜଜ୍ କରିପାରିବା, ଟ୍ରିଟ୍ କରିବା, ଏବଂ ତାଙ୍କୁ ବେସିକାଲି କାଉନ୍ସିଲିଂ ଦରକାର ଯେ ସେମାନେ ଡରିବେନି। ବେସିକାଲି ସାଇକୋଲୋଜି ମୁଁ ଦେଖୁଛି ବହୁତ ଲୋକ ମାନେ ସାଇକୋଲୋଜିକାଲି ରୋଗୀ ହେଇଯାଉଛନ୍ତି ସେଇଟା କୋଭିଡ୍ ରିକଭର୍ ପରେ, ତେଣୁ ସେଇଟାକୁ ଟିକେ ଆମେ ଆଭଏଡ଼୍ କରିପାରିବା।